ବିଜାରଣ ଜାରଣ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜାରଣ ଓ ବିଜାରଣ ଉଭୟ ଘଟେ ତାହାକୁ ବିଜାରଣ ଜାରଣ ପ୍ରତିକ୍ରିୟା କୁହାଯାଏ। ଏହି ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ବିଜାରିତ ହେଉଥିଲେ ଅନ୍ୟଟି ଜାରିତ ହେଉଥାଏ। କାର୍ଯ୍ୟକଳାପ ଗୋଟିଏ ଚୀନାମାଟିର ପାତ୍ର ନିଅ ଏବଂ ଏଥିରେ କିଛି ପରିମାଣର କପର ପାଉଡର ମିଶାଅ ଏବଂ ଉତ୍ତପ୍ତ କର। କପର ପାଉଡର କ'ଣ ଘଟୁଛି? କପର ପାଉଡର ପୃଷ୍ଠର ରଙ୍ଗ ବଦଳି କଳା ହେଉଛି। କପର ଓ ଅମ୍ଳଜାନ ମିଶି କପର ଅକ୍ସାଇଡ୍ ଉତ୍ପନ୍ନ ହେଉଥିବାରୁ ଏହା ଘଟୁଛି। ଉତ୍ତପ୍ତ କପର ଅକ୍ସାଇଡ୍ ଉପରେ ଉଦ୍ଜାନ ବାଷ୍ପ ପ୍ରବାହିତ କରାଇଲେ ଉକ୍ତ କଳା ବର୍ଣ୍ଣଟି ବଦଳି ଧୂସର ବର୍ଣ୍ଣରେ ପରିଣତ ହୁଏ। ଯେହେତୁ ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ଘଟୁଛି ପୁନଶ୍ଚ କପର ମିଳୁଛି। କ୍ୟୁବିକ୍ ଅକ୍ସାଇଡ୍ କପରରେ ପରିଣତ ହେଉଛି, ତେଣୁ କପର ଅକ୍ସାଇଡ୍ରୁ ଅକ୍ସିଜେନ୍ ବାହାରିଯାଏ। ଯେହେତୁ ଅକ୍ସିଜେନ୍ ହରାଇବା ବିଜାରଣ, ତେଣୁ କପର ଅକ୍ସାଇଡ୍ ବିଜାରିତ ହୋଇ କପର ହୁଏ। ଉଦ୍ଜାନ କପର ଅକ୍ସାଇଡ୍ରୁ ଅମ୍ଳଜାନକୁ ବିସ୍ଥାପିତ କରେ, ତେଣୁ ଉଦ୍ଜାନକୁ ବିଜାରକ କୁହାଯାଏ। ତେଣୁ ଜାରଣ ଓ ବିଜାରଣ ଏକକାଳୀନ ଘଟେ। ଉଦାହରଣ ସ୍ୱରୂପ ସୋଡିୟମ୍ ଜାରିତ ହୋଇ Na+ରେ ପରିଣତ ହୁଏ। ଗୋଟିଏ ପଦାର୍ଥ ଅକ୍ସିଜେନ୍ ଲାଭ କରିବା, ଉଦ୍ଜାନ ହରାଇବା ବା ଇଲେକ୍ଟ୍ରନ୍ ହରାଇବାକୁ ଜାରଣ କୁହାଯାଏ। ସେହିପରି ପଦାର୍ଥ ଦ୍ୱାରା ଉଦ୍ଜାନ ଲାଭ କରିବା, ଅମ୍ଳଜାନ ହରାଇବା ବା ଇଲେକ୍ଟ୍ରନ୍ ଲାଭ କରିବାକୁ ବିଜାରଣ କୁହାଯାଏ। ଜିଙ୍କ ରଡ୍କୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ଜିଙ୍କ ଜାରିତ ହୋଇ Zn2+ରେ ପରିଣତ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାରେ Zn ଦୁଇଟି ଇଲେକ୍ଟ୍ରନ୍ ହରାଇ Zn2+ରେ ପରିଣତ ହୁଏ, ତେଣୁ ଜିଙ୍କ ଜାରିତ ହେଉଛି। ବିପରୀତ ଭାବେ Cu2+ ବିଜାରିତ ହୁଏ, ଯେହେତୁ ଏହା ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରି Cuରେ ପରିଣତ ହୁଏ।